এই পৃথিবীর দূরে বহু দূরে প্রিয়া থরে ମୋ ସାଥିରେ ଗଢ଼ିଦବା ଆଉ ଗୋଟେ ନୂଆ ପୃଥିବୀ। ସେଇ ପୃଥିବୀରେ ନଥିବେ କେହିରେ ଖାଲି ତୁ ଥିବୁ ଖାଲି ମୁଁ ଥିବି। हाय फ्रेंड्स नमस्कार जय जगन्नाथ। आशा करुच्ची आप बहुत भले थे खुशी थे मुझे बहुत भले अच्छी। सकाल ठाकुर पूजा पूजी सब सरीगला बर्तमान जी चाह करी चाह करी समस्त देवी पी सारापर आगू जहाँ ब्लग करी आप सब देखेबी। कलरा छोट कलरा आपको आज भजा हम। बर्तन देखो मैं चिंगुड़ी भाजी चिंगुड़ी किए खाए शीघ्र कमेंट बॉक्स आस लिखि था चिंगुड़ी किए खाए ये हूँ चिंगुड़ी बड़ चिंगुड़ी आसला बाछिला बेले चिंगुड़ी बाछिया टे मत कष्ट कहीं जो आंगुठी सब कंटा तार सब पशि जाए मतलब नाखुंड तार नाक निश्चय लगे था गोड़ गोड़ आखि डर भी लगे मुझे छुंदी पकई बाछी उठीदेली भाजिली गोटे छोट कुकुर देखते ये हूँ गुंडी ये हूँ सुप्रिया सुप्रिया ये सुप्रिया म्याऊ ये चिंगुड़ी खाइब ये चिंगुड़ी खाइब ये चिंगुड़ी खाइब रे मिस ये सुप्रिया डाकिदेला माने गुंडी ढाई पड़े भल हो चुंगुड़ी बाछिला ये जा मो पाखे पहुँचेता कौन माछ खाइब माछ खाइब माछ खाइब रहा टे माड़ी आस पूरा चिंगुड़ी भजा चिंगुड़ी भजा आपको खाली कषा करा चिंगुड़ी किए खाइबा चिंगुड़ी खाइबा चिंगुड़ी मो खाइबी
ମୁଁ ତ ଚିଙ୍ଗୁଡ଼ି ଖାଇଲିନି କାହିଁକିନା ମୁଁ ମାଘ ସୋମବାର କରେ, ସେଥିପାଇଁକା ସେ ମାଛ ଯାକ ମୁଁ ଆଇଁଷ ଖାଏନି। ଚିଙ୍ଗୁଡ଼ି ମନା କରିଥିଲେ ଆଣିବା ପାଇଁ, ମୁଁ ଖାଇନି, ତମେ ଖାଇବନି। ଆଉ ସେ ଆସିବା ହଉନି ନେ ତ ମାଆକୁ ଡାକ, ମାଆକୁ ଡାକ, ଆସ ଆସ, ୱେଲକମ୍, ଆସ ଆସ, କମ୍ ଆସ। এই পৃথিবীরু দূরে বহু দূরে প্রিয়া থরে ମୋ ସାଥିରେ ଗଢ଼ିଦବା ଆଉ ଗୋଟେ ନୂଆ ପୃଥିବୀ। ସେଇ ପୃଥିବୀରେ ନଥିବେ କେହି, ଖାଲି ତୁ ଥିବୁ, ଖାଲି ମୁଁ ଥିବି। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି। ଟିକେ ନେଉଟେଇ ନା ତଳ ପୋଡ଼ିଯିବ। ଚିଙ୍ଗୁଡ଼ି ଭଜାକୁ ଠିକ୍ସେ ନ ଭାଜି ତଳ ପୋଡ଼ିଗଲା ଭଲ ବି ଲାଗିବ ନାହିଁ, ସେଥିପାଇଁକି ଆମେ ତାକୁ ଧୀରେ ଧୀରେ କରି ନେଉଟେଇବୁ। ଦିନରେ ଆଉ କ'ଣ ଭିଡ଼ିଓ କରିବା ତାହା କଲି, କିନ୍ତୁ ଭିଡ଼ିଓ ବି କରିପାରିଲି ନାହିଁ କାହିଁକିନା ପୁଅ ବି ସ୍କୁଲ ପଳାଉଛି। ଆଉ ମୁଁ ଏକା ଏକା ମୋବାଇଲ୍ ଧରିକି ଭିଡ଼ିଓ ବି କରିପାରୁନି। ଆଜି ହେଇଥିଲା ଚିଙ୍ଗୁଡ଼ି ତ ମୁଁ ଖାଇବି ନାହିଁ, ହେଲେ ଚିଙ୍ଗୁଡ଼ି ଆମ ପାଇଁ ମୁଁ କରିଥିଲି, ଖାଇଲେ। ଆଉ ବର୍ତ୍ତମାନ ଟ୍ୟୁସନ୍ ପଢ଼ୁଛି ଓମ୍। ଟ୍ୟୁସନ୍ ସରିଲା ପରେ ତାକୁ ମୁଁ ପଢ଼େଇବି, ପଢ଼େଇ ସାରିକି ମୋର ଅଛି ସିଲେଇ କାମ, ସିଲେଇ ବି କରିବି। କେଉଁମାନେ ଚାହୁଁଛନ୍ତି ସିଲେଇ କାମ ଦେଖିବା ପାଇଁକା କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇମାନଙ୍କୁ ଦେଖେଇବି। ଭିଡ଼ିଓ ଆଗକୁ ତ ଆସିଲା ବେଳକୁ ଏମିତି କଥା ବହୁତ କମି ଯାଉଛି, କାହିଁକି ନା ବେଶୀ କିଛି କହି ହେଉନି, ଯେ କ'ଣ କହିବି ମୁଣ୍ଡରୁ ସବୁ କଥା ପଳାଉଛି, ଆଉ କହିବି କ'ଣ। ଆଉ ଯେତିକି ମନେ ପଡ଼ୁଛି ସେତିକି କଥା ହେଇଯାଉଛି। ଆଉ ଆପଣମାନେ ମୋ ଭିଡ଼ିଓଟା ଯଦି ବେଶୀ ଦେଖନ୍ତେ, ସେମିତି ଇଣ୍ଟରେଷ୍ଟ ହୁଅନ୍ତା ଯେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆହୁରି ଭଲ ଭିଡ଼ିଓ ଆହୁରି କରିବାକୁ ଚେଷ୍ଟା କରିବି। କିନ୍ତୁ କେତେ ଦେଖୁନାହାନ୍ତି, ଏମିତି ଅଳ୍ପ ଲୋକ ଦେଖୁଛନ୍ତି, ସେଥିପାଇଁ ଭିଡ଼ିଓଟା କରିବା ପାଇଁ। ସର୍ଟ ଭିଡ଼ିଓ ମୋର ଭଲ ଦେଖୁଛନ୍ତି, କାହିଁକିନା ସର୍ଟ ଭିଡ଼ିଓ ମୋର ଭଲ ଚାଲୁଛି। ସର୍ଟ ଭିଡ଼ିଓ ସେଥିରେ ବହୁତ ଇଣ୍ଟରେଷ୍ଟ ହେଉଛି, ସେଥିରେ ସର୍ଟ ଭିଡ଼ିଓ ବେଶୀ କରେ। ଆଉ ଲଙ୍ଗ୍ ଭିଡ଼ିଓ ଟିକେ କମିଯାଇଛି ଭିୟୁ। ଆଉ ଆପଣମାନେ ଯେଉଁମାନେ ନୂଆ ମୋ ଭିଡ଼ିଓରେ ଅଛନ୍ତି ଦେଖିପାରିବେ। ଆଉ ଭିଡ଼ିଓଟା କେମିତି ହେଇଛି ବି ସେମିତି କମେଣ୍ଟ ବକ୍ସ ଯାଇକି ଲେଖିପାରିବେ। ଭଲ ହେଇଛି ଖରାପ ସମସ୍ତେ ଏମିତି ଭଲ ମତେ ଲାଗି ରହେ, ଯଦି ମୁଁ ଭଲ କରେ କି ଖରାପ କରେ, ଯାହା ଜିନିଷ ଆସୁଛି ସେମିତି କରିଦେଉଛି। ଆଉ ଆଗକୁ ଆଉ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଗରୁ ମୁଁ ବହୁତ ଭଲ କଥା ହେଉଥିଲି। ବର୍ଷା ମୋର ବଡ଼ ଭିଡ଼ିଓ ପକେଇବା କମିଯାଇଛି, ସେଥିପାଇଁ କଥା କହିଲା ବେଳକୁ ମାନେ ଏମିତି କହିବି ପାରୁନି ଠିକ୍ରେ। ଆଉ ଚେଷ୍ଟା କରୁଛି 3 ଦିନ 4 ଦିନ ଗୋଟେ ନେଖା ବଡ଼ ଭିଡ଼ିଓ ପକେଇବା ପାଇଁ ପକେଇବି। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ଆଉ ମୁଁ ଏମିତି ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ନେଇ ପହଞ୍ଚିବି। ରହୁଛି। ଜୟ ଜଗନ୍ନାଥ।